ଏବେ ସୁଭିର ମୁଁ ଦେଖିବି ହେଲା ସୁଭି କେମିତି ହଁ ସୁଭି କେମିତି କରୁଛି ଦେଖାଯିବ। ହଁ କର। One, two, three, four, five, six. ହଁ 1, 2, 3, 4, 5, 6. ହୁଁ 1, 2, 3, 4, 5, 6, 7, 8, 9, 10, 11. 1, 11 ହେଲା ଏଇ କ'ଣ ହେଲା 8, ଫାଷ୍ଟ ଯେ 1, 2, 3, 4, 5, 6, 7, 8, 9, 10, 11. ଆଉଟେ ଅଛି କାର 11, 12. 12 ଲେଖେ Sorry. 12. ହଁ କେମିତି କ'ଣ ଲେଖାଯିବ ମୁଁ ବତେଇଥିଲି ସେଇ ଅନୁସାରେ କର। Two died लिखबी ହଁ one died. ଭେରି ଗୁଡ୍ ସେ ଜାଣିଛି ପ୍ରୋସେସଟା ନା ହଉ सर एइडा ହଁ ଗାର ଦେ ଗୋଟେ ତା ପାଇଁ एइडा ହଁ ହେଲା କ'ଣ ତାପରେ 7 ପାଇଁ 7 ଗାର 1 2 3 4 5 6 7 ତା ତଳେ ततले एइडा 1 1 ପାଇଁ ଗୋଟେ ଗାର 1 ତାପରେ ଟୋଟାଲ ହେଜି ନେବ ନା କ'ଣ କହୁଛ सर एइडा ହୁଁ एइडु ହଁ ସବୁ ହେଜି ନେ ସବୁ 1 2 3 4 5 6 ଏଟା କେମିତି ଖାଉଛନ୍ତି କହୁଛି ହେଲା କି 1 2 3 4 5 6 7 ଲେଖ 7 ହେଲା 7 8 8 କେତେ ହେଲା 8 ହେଲା ଏଇଟା ପାଇଁ ଗୋଟେ 9 ହେବନି କି 9 9 ଲେଖେ ହେଲା ଠିକ୍ ହେଇଗଲା ତାର ଆଉ ନାଇଁ କି